ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଭୁଲ ଥିବ, ମୋତେ କ୍ଷମା କରିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ଏମିତି ଗୋଟେ ରେସିପି ନେଇ ଆସିଛି, ଯାହାକି ଆପଣମାନେ ଘରେ ବସି ଆରାମସେ ରେସିପିଟି ବନେଇ ପାରିବେ। ମୁଁ ଆପଣଙ୍କୁ କଖାରୁ ସହିତ ବୁଟ ଡାଲି ଘାଣ୍ଟ ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜନା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ରେସିପି ନେଇ ଆସିଛି, ଯାହା ଆପଣ ଘରେ ବନେଇ ପାରିବେ ଆରାମସେ। ଆଜିକାଲିର ପିଲାମାନେ ସାଧାରଣତଃ ବାହାର ଖାଦ୍ୟ ଖାଇବାକୁ ବେଶୀ ଭଲ ପାଉଛନ୍ତି, ଯେମିତିକି ହୋଟେଲ ରେଷ୍ଟୁରାଣ୍ଟର ଖାଦ୍ୟ। ସେଥିପାଇଁ ଆମେ ଏମିତି ଘର ସହଜ ସରଳ ଉପାୟରେ ବନେଇ ପାରିବା, ତାହା ଆମେ ବନେଇବା। ଆଜି ମୁଁ କଖାରୁ ବୁଟ ଡାଲି ଘାଣ୍ଟ ସହିତ ମାରିଷ ଆମ୍ବୁଲ ଭେଣ୍ଡି ଝୋଳ କରିଛି, ଯାହାକି ଆମେ ଘର ଆରାମସେ ବନେଇ ଖାଇପାରିବା। ଆପଣମାନେ ଚାହିଁଲେ ଘରେ ଭାତ ସହିତ ଖାଇପାରିବେ। ମୁଁ ମଧ୍ୟ ଭାତ ସହିତ ଆମେ ଖାଇଛୁ। ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ